ବନ୍ଧୁମାନେ, ଆମେ ସମସ୍ତେ ଟିକଟକ୍ରେ ଅଭିନୟ କରୁଥିବା ଏକ ଛୋଟ ଝିଅ ତିତଲିଙ୍କୁ ବହୁତ ଭଲ ଭାବରେ ଜାଣୁ। ସେ ନିଜର ଅଭିନୟ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇପାରିଥିଲେ। ତାଙ୍କର ଅଭିନୟ ଦେଖିବା ପାଇଁ ଅନେକ ଲୋକ ପସନ୍ଦ କରିଥାନ୍ତି। ଏହା ସହିତ ତାଙ୍କର ଅଭିନୟ କରିବାର ଏକ ବିଶେଷ ଢଙ୍ଗ ପାଇଁ ତାଙ୍କୁ ଅନେକ ଲୋକ ପସନ୍ଦ କରିଥାନ୍ତି। ଏହା ସହିତ ସେ ନିଜର ଅଭିନୟ ପାଇଁ ଅନେକ ଲୋକଙ୍କ ପାଖରେ ନିଜକୁ ପରିଚିତ କରିବାରେ ଅନେକ ମାତ୍ରାରେ ସଫଳ ହୋଇପାରିଥିଲେ। ତେବେ ଏହି କୁନି ଅଭିନେତ୍ରୀ ନିଜର ଅଭିନୟ ଦ୍ୱାରା ଅନେକ ଲୋକଙ୍କ ପ୍ରିୟ ହେବା ସହିତ ସମସ୍ତଙ୍କ ପାଇଁ ଅନେକ ଭିଡ଼ିଓ କରି ଅନେକ ଲୋକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇପାରିଥିଲେ। ତେବେ ତାଙ୍କର ଏହି ଅଭିନୟ ଦେଖିବା ପାଇଁ ଅନେକ ଲୋକ ପସନ୍ଦ କରିଥାନ୍ତି। ଏହା ସହିତ ଏହି କୁନି ଶିଶୁ କଳାକାର ନିଜର ଅଭିନୟ ପାଇଁ ନିଜକୁ ଓଡ଼ିଶାର ଘରେ ଘରେ ପରିଚିତ କରିବାରେ ସଫଳ ହୋଇପାରିଥିଲେ। ଏହା ସହିତ ତାଙ୍କର ଅଭିନୟ ଦେଖିବା ପାଇଁ ଅନେକ ଲୋକ ଅନେକ ମାତ୍ରାରେ ପସନ୍ଦ କରିଥାନ୍ତି। ଏହି ଅଭିନେତ୍ରୀଙ୍କ ଅଭିନୟ ମାଧ୍ୟମରେ ସେ ନିଜର ଯେଉଁ ପରିଚୟ ସୃଷ୍ଟି କରିପାରିଛନ୍ତି, ତାହା ହୁଏତ ଅନ୍ୟ କୌଣସି ଅଭିନେତା କିମ୍ବା ଅଭିନେତ୍ରୀଙ୍କ ପାଇଁ ଅନେକ କଷ୍ଟସାଧ୍ୟ ହୋଇପାରେ। ତେବେ ଏହି କୁନି ଅଭିନେତ୍ରୀ ତାଙ୍କର ଅଭିନୟ ଜରିଆରେ ଓଡ଼ିଶାର ଘରେ ଘରେ ପରିଚିତ ହେବା ସହିତ ସେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ପ୍ରିୟ ହୋଇପାରିଥିଲେ। ଏହା ସହିତ ସେ ନିଜର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିବାରେ ଅନେକ ମାତ୍ରାରେ ସଫଳ ହୋଇପାରିଥିଲେ। ତେବେ ବର୍ତ୍ତମାନ ଏହି କୁନି ଅଭିନେତ୍ରୀଙ୍କ ଭାଗ୍ୟ ବଦଳିବାକୁ ଯାଉଛି, କାରଣ ଏହି କୁନି ଅଭିନେତ୍ରୀ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ସେ ବାବୁସାନ ଓ ଅର୍ଚ୍ଚିତାଙ୍କ ଆସୁଥିବା ଏକ ଫିଲ୍ମରେ ଅର୍ଚ୍ଚିତାଙ୍କ ପିଲାବେଳର ଅଭିନୟ କରିବାକୁ ଯାଉଛନ୍ତି। ଏହା ସହିତ ଏହି ଫିଲ୍ମ ଜରିଆରେ ସେ ନିଜର ଅଭିନୟ ଜୀବନର ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହା ପୂର୍ବରୁ ସେ କେବଳ ଟିକଟକ୍ରେ ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସତପରଦା ଉପରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହି କୁନି ଅଭିନେତ୍ରୀ ନିଜର ଅଭିନୟ ଦ୍ୱାରା ଅନେକ ଲୋକଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବାରେ ସଫଳ ହୋଇପାରିଥିଲେ। ଏହା ସହିତ ତାଙ୍କର ଅଭିନୟ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଏତେ କମ୍ ବୟସରୁ ନିଜକୁ ଓଡ଼ିଶାର ଘରେ ଘରେ ପରିଚିତ କରିବାରେ ସଫଳ ହୋଇପାରିଛନ୍ତି ଏହି କୁନି ଅଭିନେତ୍ରୀ। ତେବେ ଏହି ଅଭିନେତ୍ରୀ ବର୍ତ୍ତମାନ ନିଜର ପ୍ରଥମ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଏହା ସହିତ ଏହି କୁନି ଅଭିନେତ୍ରୀଙ୍କ ଅଭିନୟ ଦେଖିବା ପାଇଁ ବର୍ତ୍ତମାନ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ବନ୍ଧୁମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଏହିପରି ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।